ଆମ ଭାରତର ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଧାର୍ମିକ ଶିକ୍ଷା ଦିଆଯିବା ଉଚିତ କି? ଯଦି ଦିଆଯିବ ତ କେଉଁ ଧର୍ମର ସମ୍ବନ୍ଧରେ ଶିକ୍ଷା ଦିଆଯିବ? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଜାଣନ୍ତି, ନିକଟ ଅତୀତରେ ଭାରତ ସରକାର ବିଦ୍ୟାଳୟ ଗୁଡ଼ିକରେ ଧାର୍ମିକ ଶିକ୍ଷା ପ୍ରଦାନ ନିମିତ୍ତ ବ୍ୟବସ୍ଥା କରିଛନ୍ତି। ତେବେ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ ଏବଂ ଏହାର ସଫଳତା କେତେ ଦୂର ସମ୍ଭବ ସେ ସମ୍ପର୍କରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଜାଣନ୍ତି, ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ରାଷ୍ଟ୍ର ନୁହେଁ। ଯେଉଁ ଦେଶ ଏକ ନିର୍ଦ୍ଦିଷ୍ଟ ଧର୍ମର ରାଷ୍ଟ୍ର ଅଟେ, ସେ ଦେଶରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଧାର୍ମିକ ଶିକ୍ଷା ପ୍ରଦାନ କରାଯାଇପାରେ। ଉଦାହରଣ ସ୍ୱରୂପ ଇରାକ, ଇରାନ, ପାକିସ୍ତାନ, ବାଂଲାଦେଶ, ସାଉଦି ଆରବ ଏକ୍ସେଟ୍ରା ଏମାନେ ସମସ୍ତେ ଇସଲାମିକ ଧାର୍ମିକ ରାଷ୍ଟ୍ର। ତେଣୁ ଏସବୁ ଦେଶ ଗୁଡ଼ିକରେ ଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଇସଲାମ ଧର୍ମ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। କିନ୍ତୁ ଆମ ଦେଶ ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଆମ ଦେଶରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଆପଣମାନେ ଜାଣନ୍ତି, ଏହି ବିଭିନ୍ନତା ମଧ୍ୟରେ ଏକତା ଭାରତର ଏକ ଚିରାଚରିତ ପ୍ରଥା। ତେଣୁ ଯେହେତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହି ଦେଶରେ ବା ଆମ ଭାରତବର୍ଷରେ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ବା ଧର୍ମ ସମ୍ବନ୍ଧରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇପାରିବ ନାହିଁ। ଆମ ଦେଶର ବା ଆମ ସମ୍ବିଧାନର କୌଣସି ଧାରାରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ସମ୍ବନ୍ଧରେ ବ୍ୟବସ୍ଥା କରାଯାଇ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଆମ ଦେଶ ଭାରତ ଯେହେତୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଆମ ଦେଶର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଇହୁଦୀ, ଶିଖ ଓ ସର ଆଦି ଧର୍ମର ଲୋକମାନେ ବସବାସ କରନ୍ତି ଏବଂ ସେମାନଙ୍କ ପିଲାମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନ କରନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଶିକ୍ଷାଦାନ କରାଯିବା ସମ୍ଭବ ନୁହେଁ। ଆମ ସମ୍ବିଧାନର କୌଣସି ଧାରାରେ ଧାର୍ମିକ ଶିକ୍ଷା ପ୍ରଦାନ ନିମିତ୍ତ ବ୍ୟବସ୍ଥା ନାହିଁ। ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ଧର୍ମ ଗ୍ରହଣ କରିପାରିବ, ଧର୍ମ ପ୍ରଚାର ପ୍ରସାର କରିପାରିବ, କିନ୍ତୁ ବିଦ୍ୟାଳୟରେ ଧାର୍ମିକ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ଅପରପକ୍ଷରେ ଏହି ଧାର୍ମିକ ଶିକ୍ଷା ଏକ ଅନ୍ଧବିଶ୍ୱାସ ଯୁକ୍ତ ଶିକ୍ଷା। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କ ମନରେ କେବଳ ଅନ୍ଧବିଶ୍ୱାସ ଜାଗ୍ରତ କରାଯାଇପାରେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସମୟରେ ଆମର ଶିକ୍ଷାର୍ଥୀମାନେ ବିଜ୍ଞାନ, କାରିଗରୀ ବିଦ୍ୟା, କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ସାଇନ୍ସ, ମହାକାଶ ବିଜ୍ଞାନ, ସାମୁଦ୍ରିକ ବିଦ୍ୟା ଆଦି କ୍ଷେତ୍ରରେ ଅଧ୍ୟୟନ କରିବାର ସମୟ। ଏସବୁ ବିଷୟରେ ଅଧ୍ୟୟନ ନ କରି ଧାର୍ମିକ ଶିକ୍ଷା ଅଧ୍ୟୟନ କଲେ ସେମାନେ ବହୁ ବର୍ଷ ପଛକୁ ଯାଇପାରିବେ, କିନ୍ତୁ ଆଗକୁ ଯିବା ସମ୍ଭବପର ହୋଇପାରିବ ନାହିଁ।